ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ଵାଗତ କରୁଛି ଆପଣ ମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ ଜାଗା ଦେଖି ବାଜିବ ସଲିଡ ବାଜିବ ଦର୍ଶକ ବନ୍ଧୁ ନବ ଦାସ କେସ୍ ନବ ଦାସଙ୍କ ହତ୍ୟା ମାମଲା ଯୋଉଟା କୋର୍ଟରେ ଏବେ ଚାଲିଛି ବିଚାର ଚାଲିଛି ଗୋପାଳ କେତେ ଦୋଷୀ କି ନିର୍ଦ୍ଦୋଷ ତାକୁ ମଧ୍ୟ ସମସ୍ତଙ୍କର ନଜର ରହିଛି କେତେବେଳେ ତାକୁ ପାଗଳ ସଜେଇ ଦିଆଯାଉଛି ତ କେତେବେଳେ ସେ ସୁସ୍ଥ ମସ୍ତିଷ୍କ ବୋଲି କହୁଛି ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ନବ ଦାସ କେସ୍କୁ ରିଓପନ୍ କରିବା ପାଇଁ ତତ୍ପରତା ବୃଦ୍ଧି ପାଇଛି ସେ ସରକାରରେ ଆଇନ ମନ୍ତ୍ରୀ କହୁଛନ୍ତି ଯେ ଦୋଷୀକୁ ଦଣ୍ଡ ଦିଆଯିବ ଦୋଷୀକୁ ଦଣ୍ଡ ଦିଆଯିବ ତଦନ୍ତ କରାଯିବ ସିବିଆଇ ତଦନ୍ତ ହବ ନବ ଦାସକୁ କିଏ ମାରିଲା କାହିଁକି ମାରିଲା ମାରି ହତ୍ୟା ପଛର କାରଣ କଣ ଇ ସବୁ କିଛିର ଖୋଳତାଡ଼ ହବ କିନ୍ତୁ ନବ ଦାସଙ୍କ ମୃତ୍ୟୁ ପରେ ବା ନବ ଦାସଙ୍କ ମୃତ୍ୟୁକୁ ନେଇକି ବିଜେଡି ସରକାର କରିଥିବା ଇନଭେଷ୍ଟିଗେସନ ଉପରେ ବା ଯୋଉ ତଦନ୍ତ ଚାଲିଥିଲା ଆଇନ ତା ବାଟରେ କାମ କରୁଥିଲା ତାକୁ ନେଇକି ତାଙ୍କ ଝିଅ ଦୀପାଳୀ ଦାସ ସନ୍ତୁଷ୍ଟ ଥିବା କଥା କହିଥିଲେ ମିଡିଆ ସାମ୍ନାରେ ବର୍ତ୍ତମାନ ବିଜେପି ଯେଉଁ କାର୍ଯ୍ୟକ୍ରମ କରିବ ବା ବିଜେପି ସରକାର ଯୋଉ ପ୍ରକାର ଏ କାର୍ଯ୍ୟକ୍ରମ କରିବ ନବ ଦାସ କେସକୁ ନେଇକି ଖୋଲତାଡ଼ କରିବ ସେ କାମରେ ଦୀପାଳି ଦାସ ସନ୍ତୁଷ୍ଟ ହେଇପାରିବେ ତ ଇଏ ତ ଗୋଟେ ବଡ ପ୍ରଶ୍ନ ଦ୍ୱିତୀୟ କଥା ନବ ଦାସଙ୍କ ଦେହରେ ଗୁଳି ବାଜୁଛି ଛାତିରେ ଗୁଳି ବାଜୁଛି ଗୁଳି କରୁଛି ଗୋପାଳ ଦାସ ଗୋପାଳ ଦାସକୁ ସମସ୍ତେ ଧରୁଛନ୍ତି ଆରେଷ୍ଟ କରୁଛନ୍ତି ଇନ ଦ ମି ସେଇ ସମୟରେ ଗୋପାଳ ଦାସର ସ୍ତ୍ରୀ ବ୍ରହ୍ମପୁରରୁ ଷ୍ଟେଟମେଣ୍ଟ ଦେଉଛି ମୋ ସ୍ୱାମୀ ପାଗଳ ତାର ମାନସିକ ସ୍ଥିତି ଭଲ ନାହିଁ ପୁଣି ପରେ ପରେ ସାଙ୍ଗେ ସାଙ୍ଗେ ପାଗଳର ମେଡ଼ିସିନ ବାହାରୁଛି ପାଗଳ ବା ତାଙ୍କର ମାନସିକ ବିକୃତି ପାଇଁ ସେ ଯେଉଁ ପ୍ରେସ୍କ୍ରିପସନ୍ କରିଛନ୍ତି ଯେଉଁ ଡାକ୍ତର ସେଟା ସେ ପ୍ରେସକ୍ରିପସନ୍ ବି ଲୋକଲୋଚନକୁ ଆସୁଛି ସେ ମେଡ଼ିସିନ ବି ଲୋକଲୋଚନକୁ ଆସୁଛି ଏ ମେଡ଼ିସିନ ସେ ଖାଉଛନ୍ତି ଆଚ୍ଛା ଏଇଠି ବି ଗୋଟାଏ କଥା ଯଦି ନବଦା ଯଦି ଗୋପାଳ ଝାରସୁଗୁଡ଼ାରେ ନବଦାସଙ୍କୁ ହତ୍ୟା କରୁଥିଲା ତାଙ୍କ ମେଡ଼ିସିନଟା ବ୍ରହ୍ମପୁରରେ କେମିତି ସ୍ତ୍ରୀ ପାଖରେ ଥିଲା ହୁଏତ ପୁରୁଣା ମେଡ଼ିସିନ ଥାଇପାରେ ନ ନେଇପାରିଥାନ୍ତି କିମ୍ବା ସାମ୍ପୁଲ ଗୋଟେ ରଖିଥିବେ ମିଡ଼ିଆ ସାମ୍ନାରେ ଦେଖେଇବା ପାଇଁ ଏସବୁ ଗୋଟେ ଗୋଟେ ଜିନିଷ ରହସ୍ୟ ଘେର ଭିତରକୁ ଯାଉଛି ଯଦି ଗୋପାଳ ଦାସ ମାନସିକ ରୋଗୀ ଥିଲା ତାକୁ କେମିତି ପୋଲିସ୍ ଡିପାର୍ଟମେଣ୍ଟରେ ଏସ୍ଆଇ ପଦରେ ରଖାଯାଇଥିଲା ତା ହାତରେ ବନ୍ଧୁକ କେମିତି ଦିଆଯାଇଥିଲା ନା ମାନସିକ ରୋଗଟା କେବଳ ନବଦାସ ପାଇଁ ଉଦ୍ଦିଷ୍ଟ ଥିଲା ବାକି ଲୋକଙ୍କ ପାଇଁ ସେ ସୁସ୍ଥ ଥିଲେ ଏମିତି ଗୁଡ଼ାଏ ପ୍ରଶ୍ନ ସୃଷ୍ଟି ହେଉଛି ଗୋଡ଼ାଏ ଚିନ୍ତାଧାରା ଗୋଡ଼ାଏ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି ଏ ଆଶଙ୍କାର ସମାଧାନ ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ ବେଳେବେଳେ କୁହାଗଲା ଯେ ଗୋପାଳ ଦାସ ମାନସିକ ରୋଗୀ ନୁହଁନ୍ତି ସେ ନିଜର ପର୍ସନାଲ राग सुझैवा झिरी चाकि दबा नव दास घरको पठाइले नव दास ति चाकरी नदेले पिसि झियरी इपा दासि कि जो प्रकार स्टेटमेन्ट सबै जो प्रकार न्यूज सब आसला डिफर पूर्व न्यूज पर न्यूज सब डिफर गर् ଉପର ଲେବୁଲର ଅଧିକାରୀମାନେ କେତେ ସମ୍ପୃକ୍ତ ଅଛନ୍ତି ତାହା ମଧ୍ୟ ଆଜି ବି ରହସ୍ୟ ଗିରରେ ଆଉ କେତେକାଂଶରେ ପ୍ରଶ୍ନ ଉଠିଲା ଯେ ନବଦାସଙ୍କର ପଶ୍ଚିମ ଓଡ଼ିଶାରେ ଦବଦବା ଥିଲା ତିରିଶରୁ ଚାଳିଶ ଏମଏଲଏ ତାଙ୍କ ଅଣ୍ଡରରେ ଥିଲେ ନବ ଦାସଙ୍କ କଥାରେ ଉଦ୍ବସୁଥିଲେ ସେମାନଙ୍କୁ ଭଲ ଭାବରେ ପରିପୋଷଣ କରୁଥିଲେ ନବଦାସ ନବ ଦାସ ସେମାନଙ୍କ କଣ୍ଟ୍ରୋଲରେ ଚାଳିଶ ପଚାଶ ଜଣ ଯୋଉ ଏମଏଲଏ ଥିଲେ ଯେଉଁଟାକି ନବୀନ ବାବୁଙ୍କ ପାଇଁ କାଳ ହେଇଥାନ୍ତା পরবর্তী সময়ের ইলেকশন জিতিপরে হুয়ে তো নব দাস মুখ্যমন্ত্রী হয়ে যাই তেমন সেই আশঙ্কা করি পায়ান কিংবা ববি দাস এমনি মিশিক প্লান করি কিংবা সুশান্ত সিং মধ্যে তাহলে মিশিকি যা লোকে আলোচনা করছেন এটা তো কিছু সত্যতা অদন্ত সাপেক্ষ তদন্ত করি লোক জনাইবে যা চাপা উত্তেজনা বা লোক মান কথা অনুসারে এমনি যেশিক বোধে নব দাস মারিদিচ্ছেন आशंका त सबु जिस को आसब जो पाण्डिया सरकारको आसला विजेपि शासन कला थ्याङ्क यु पाण्डिया पाण्डु बोलिक पोस्टर मजेपी त सन्डिया सरकारको आसि विजेपि सरकारको आसलाप पायान एक्शन नब कि ના આમે આક્શન નવું એ નું એપરે મને પ્રક્રિયા આરંભ હોઈ ગણી એટા ખાલી ગે શો બાજી કરુચ ઓડીયા અસ્મિતા કથા બાજી કરુલ પાંડ્યા ઉપર કે રહી હા બીજેપી સરકાર સરકાર ચેન્જ પાંડુ ઉપર નિશ્ચય কিন্তু পাণ্ডু যে যাই অমিত শাহ সহ ভেটুচাচ্ছেন হোটেল অমিত শাহ পু সহিত তাছি কারবার চালছি বেপার বিজনেস চালছি যে পাণ্ডু যোগ বিজেপি বর্তমানে ওড়শার সরকার করছি আশার সরকার করুচি যা তাকু যদি সে করবে কিংবা জেরা করবে ইয়ে কেকি মতো লাগু না পাই যা এমানে পাওয়ার কু আসলে তা সে বই পকাইবে না সে তা পূর্ট কাটি পাড়ু ইজ নট এ অর্ডারী পাঞ্জুকানি পাণ্ডু ইজ এন আইএস অফিসর ব্রেন র অলগা প্রকার তার ভেজা যদি গোটে ওড়শা সে পুরা কন্ট্রোল করি রখিলা পাঁচ দশ বর্ষ আজেপি সে কোণ এত বোকা বিজেপি রপর লেবল কাত ন না কিন্তু কন্ট্রোল করু ন কিংবা এতদিন ধরিক প্রশাসন শাসনক সে চলেছি যেতবে

ଆଉ ତୁମେ ଯାହା କିଛି ପ୍ଲାନ୍ ପ୍ରୋଗ୍ରାମ୍ ପ୍ରସ୍ତୁତ କରିବ ତା'ର ଲିଙ୍କଟା ନିଶ୍ଚୟ ଭାବରେ ପାଣ୍ଡୁ ପାଖରେ ପହଞ୍ଚିଯିବ ତେଣୁ ପାଣ୍ଡୁକୁ ଆରେଷ୍ଟ କରିବା ତାକୁ ସଜା ଦେବା ଏତେ ସହଜ ନୁହଁ ଯଦି ପାଣ୍ଡୁକୁ ଆରେଷ୍ଟ କରିକି ତା ପାଖରୁ ଯାହା ଧନ ସମ୍ପତ୍ତି ସେ ଓଡ଼ିଶାରୁ ଲୁଟିଛି ତାକୁ ଯଦି ଲୋକଲୋଚନକୁ ଆଣିପାରିଲ ବା ତାକୁ ଯଦି ଦଣ୍ଡ ଦେଇପାରିଲ ତାହେଲେ ଆମେ ମାନିବୁ ଠିକ ତୁମେ ଯାହା କୁହ ସେୟା କର কিন্তু পসিবিলিটি মতো কু না যে পাঁডুকে তুমি আরেস্ট করি ভিতরে পুরাইব কিংবা পাণ্ডু পাখু যেত লুটিছি তাকু তা আনি আনিপার সেকেন্ড কথা নব দাস কেস র ইনভেস্টিগেসন যে চালছি সে ইনভেস্টিগেসন যে ইনভলভ অমানু ফাস করি বা সেকলোচন কনিক তাকু দণ্ড দবা ইয়ে কাঠিকর পাঠ হয়ে য ଆଉ ବିଜେଡ଼ିର ତଦନ୍ତରେ ଅସମ୍ଭବ ନୁହେଁ ଏମାନଙ୍କୁ ଦଣ୍ଡ ଦେବା ଅସମ୍ଭବ ନୁହେଁ ହେଇପାରିବ ଇଚ୍ଛା ଦରକାର ଆଉ ସେମାନଙ୍କୁ ଯଦି ଭିତରିଆ କିଛି କାରବାର ନହୁଏ ଭିତରିଆ କିଛି ଯଦି କାରବାର ନ ହୁଏ ତାହେଲେ ଏମାନଙ୍କୁ ଦଣ୍ଡ ନିଶ୍ଚୟ ଭାବରେ ଦେଇହବ କିନ୍ତୁ ଯେଉଁ ବିଜେଡ଼ି ସରକାରର ଇନଭେଷ୍ଟିଗେସନରେ ସନ୍ତୁଷ୍ଟ ଥିବା ଝିଅ ଦୀପାଳି ଦାସ ବର୍ତ୍ତମାନ ଆପଣ ମାନଙ୍କ ଇନଭେଷ୍ଟିଗେସନ ନୂଆ ସରକାର ଇନଭେଷ୍ଟିଗେସନ ପୁଣି ଦୋଷୀକୁ ଦଣ୍ଡ ଦେବା ପ୍ରକ୍ରିୟାରେ ସେ ସନ୍ତୁଷ୍ଟ ହେଇପାରିବେ ତ ପ୍ରଶ୍ନ ଆମର ଉତ୍ତର ଆପଣଙ୍କର ଏ ଥିଲା ଆଜିର ଶଙ୍କର ମାଟ କେମିତି କଣ ଲାଗିଲା ଯଥା ଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ ନମସ୍କାର